ବ୍ୟକ୍ତିଙ୍କୁ ଅପହରଣ କରି ଟଙ୍କା ଦାବି ଅଭିଯୋଗ 36 ଲକ୍ଷ ଟଙ୍କା ଦାବି କରିଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ବ୍ରହ୍ମପୁର ଟାଉନ ଥାନା ପୋଲିସ। ବ୍ରହ୍ମପୁର ଗାନ୍ଧୀନଗର ଦ୍ୱିତୀୟ ଲାଇନ୍ର ବିଶ୍ୱନାଥ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ଗତ 14 ତାରିଖ ସକାଳୁ ଅପହରଣ କରି ନୟାଗଡ଼ ନେଇଯାଇଥିଲେ ଦୁର୍ବୃତ୍ତମାନେ। ପରେ ବିଶ୍ୱନାଥଙ୍କ ସ୍ତ୍ରୀଙ୍କୁ ଫୋନ୍ କରି 36 ଲକ୍ଷ ଟଙ୍କା ଦାବି କରିଥିଲେ। ଟଙ୍କା ନଦେଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏଣେ ଟାଉନ ଥାନାରେ ଅଭିଯୋଗ ପରେ ବିଶ୍ୱନାଥଙ୍କୁ ପୋଲିସ ସୁରକ୍ଷିତ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅପହରଣରେ ବ୍ୟବହୃତ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏ ଘଟଣାରେ ଆଉ 2 ଜଣଙ୍କ ସମ୍ପୃକ୍ତି ଥିବାବେଳେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ କହିଛି। ବ୍ରହ୍ମପୁର ରିପୋର୍ଟର ମାନସ ବିଷୟ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ମାନସ, ପୁରା ଘଟଣା କ'ଣ, କେମିତି ଅପହରଣ କରାଗଲା, କେମିତି 36 ଲକ୍ଷ ଟଙ୍କା ଦାବି କରାଯାଉଥିଲା, ଏଥିରେ କିଛି ଆଉ କିଛି ଘଟଣା ଆପଣ ଦେଖୁଛନ୍ତି କି ଏ ପୁରା କାହାଣୀ ପଛରେ? ମାନସ, ଯଦି ଆମକୁ ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ, ଦୁର୍ବୃତ୍ତମାନେ ଯେଉଁମାନେ ଗିରଫ ହୋଇଛନ୍ତି, 4 ଗିରଫ ହୋଇଛନ୍ତି, ସେମାନେ ପୃଷ୍ଠଭୂମି ସେମାନଙ୍କର କ'ଣ, ସେମାନେ ଅପହରଣ କରି କେମିତି ଟଙ୍କା ମାଗୁଥିଲେ, କେମିତି ଧରା ପଡ଼ିଲେ, ପୋଲିସ କେମିତି ସେମାନଙ୍କୁ ଟ୍ରାକ୍ କଲା, ପୁରା ଘଟଣା କ'ଣ? ନିଶ୍ଚୟ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ବ୍ରହ୍ମପୁର ଟାଉନ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଗତ 14 ତାରିଖ ଦିନ ବିଶ୍ୱନାଥ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ହଠାତ୍ ସେ ଗୋଟେ ଦୋକାନ ଆଗରେ ଠିଆ ହୋଇଥିଲେ ଏବଂ ତାଙ୍କୁ ଯେଉଁମାନେ 4 ଜଣ ଅଭିଯୁକ୍ତ ରହିଛନ୍ତି, ଗିରଫ ହୋଇଛନ୍ତି, ସେମାନେ ତାଙ୍କୁ ଏକ ବୋଲେରୋ ଗାଡ଼ିରେ ତାଙ୍କୁ ଅପହରଣ କରି ନେଇଥିଲେ ଏବଂ ଜୋର ଜବରଦସ୍ତ ତାଙ୍କୁ ଉଠାଇ ନେଇଥିଲେ ଏବଂ ଉଠାଇ ନେଲା ପରେ ତାଙ୍କୁ ନୟାଗଡ଼ର ଏକ ସ୍ଥାନରେ ନେଇକି ରଖିଥିଲେ ଏବଂ ସେଠାରେ ତାଙ୍କୁ ମାଡ଼ ମଧ୍ୟ ମାରିଥିବା ଯାହା ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପରେ ତାଙ୍କ ସ୍ତ୍ରୀ ନିକଟକୁ ଯେଉଁ 4 ଜଣ ରହିଥିଲେ, ଅପହରଣକାରୀ ରହିଥିଲେ, ସେମାନେ 36 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ କହିଥିଲେ ଏବଂ ଯେହେତୁ ସେମାନେ 36 ଲକ୍ଷ ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଯଦି 9 ଟଙ୍କା ଦିଆଯାଏ ତାଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ତାଙ୍କ ସ୍ତ୍ରୀଙ୍କୁ। ଏସବୁ ଜାଣିବା ପରେ ସେ ତାଙ୍କ ସ୍ତ୍ରୀ ବ୍ରହ୍ମପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାକୁ ଗୁରୁତର ସହ ନେଇକି ଏକ ଟିମ୍ ମଧ୍ୟ ଗଠନ କରିଥିଲା, କିଭଳି ଭାବେ ସେ ସୁରକ୍ଷିତ ଉଠିବେ, ତାଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଏବଂ ଯେତେବେଳେ ସେମାନେ ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କୁ ପୋଲିସ ମଧ୍ୟ କହିଥିଲା ଯେ ତାଙ୍କ ସ୍ତ୍ରୀଙ୍କୁ ସେମାନେ ଯେଉଁଠୁ ନେଇଥିଲେ ତାଙ୍କୁ ସେଠାରେ ଆଣିକି ଛାଡ଼ିଦେବେ ଏବଂ ତାଙ୍କ ଜୀବନ ବଦଳରେ ତାଙ୍କୁ ଟଙ୍କା ମଧ୍ୟ ଦିଆଯିବ ବୋଲି ସେ କହିଥିଲେ। ସେ ଅନୁସାରେ ଯେଉଁମାନେ ଦୁର୍ବୃତ୍ତମାନେ ତାଙ୍କୁ ଅପହରଣ କରିଥିଲେ ସେମାନେ ମଧ୍ୟ ସ୍ୱୀକାର କରିଥିଲେ ଏବଂ ଯେତେବେଳେ ସେମାନେ ପୁଣି ଟଙ୍କା ନେବା ପାଇଁ ଆସିଥିଲେ ତାଙ୍କୁ ଧରି ସେତେବେଳେ ମାନସ କେବଳ ଟଙ୍କା ପାଇଁ ଏଠି ଅପହରଣ ନା ଆଉ କିଛି ଏଠି ଘଟଣା ଘଟିଥାଇପାରେ, ନା ପୂର୍ବ ଶତ୍ରୁତା ଥିଲା, ତାକୁ ନେଇ ଅପହରଣ, ପରବର୍ତ୍ତୀ ସମୟରେ ଟଙ୍କା ମଗାଗଲା, ଏ ଘଟଣାକୁ ନେଇକି କେଉଁଠି ନା କେଉଁଠି ଛାନଭିନ୍ ହେବାର ଆବଶ୍ୟକତା ରହିଛି। 4 ଜଣ ଗିରଫ ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ଅପହରଣ କରିଥିଲେ ସେମାନେ ଗିରଫ ହୋଇଛନ୍ତି, କିନ୍ତୁ ଘଟଣାର ମୂଳ କଥାଟି କ'ଣ, ଅର୍ଥାତ୍ କେଉଁଭଳି ପରିସ୍ଥିତିରେ ଅପହରଣ ହେଲା, ତାର କାରଣ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବା ନିହାତି ଜରୁରୀ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ମାନସ ବିଷୟ ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।